କାଟିନି ଗୁଳି ପିଆଜ ଖେଳ ଖେଳିବାକୁ ବଡ଼ ମଉଜ ଲୋ ଡାକୁଚି ଶଳା ଭାଉଜ ସଜନୀ ଲୋ ଡାକୁଚି ଶଳା ଭାଉଜ। ନଈରେ ପୋତିନି ବାଲିକିରା ମାଛ ପିମ୍ପୁଡ଼ି ଖାଇଲେ ରସ ଆସ ନୂଆ ବୋଉ ବେଦିରେ ବସ ନନା ଯିବେ କପିଳାସ ମୁଣ୍ଡେ ବାଡ଼ି ମୋ ନନା ଯାଇଛି ସାଇକେଲ ଚଢ଼ିଲୋ ମିଳୁନେଇ ଘୋଡ଼ା ଗାଡ଼ି। ବିରି ଡାଲି କନି ବାସି କାହିଁକି ଭିଣେଇ ଯାଉଛ ରୁଷି ଗୋ ରତନ ପଲିଙ୍କିରେ ବସି କୁକୁଡ଼ା ମୁଣ୍ଡରେ ଫଗୁ କାନ ଫିରି ଫିରା ନଗେଇଥିବୁ ଲୋ ମନରେ ପକଉଥିବୁ କାକୁଡ଼ି ଖାଇନି କଳେ ଯେତେ ରାତ୍ର ହଉ ଜିମି ପାଣି କିଲୋ ଭାବ ଦେଇ ପୋଖରୀକି ଭାବ ଦେଇ ଉଛୁଳିଲା ଶିବ ଦେଉଳକୁ ଅନେଇ ଦେନିଲୋ ବାପା ମୋତେ ମୁରୁଛିଲା।